ଶୁଖୁଆ ଭଜା ଚାଲିଛି ଯେ ବିଲେଇ ଆସିକି ହାଜର ହେଇଯାଉଛି ଖାଇବ ବୋଲି। ଶୁଖୁଆ କାହାର ପସନ୍ଦ କମେଣ୍ଟ କରନ୍ତୁ। ବିଲ ଶୁଖୁଆ ଆମ ମ୍ୟାଥ୍ ଦିଦି ତ ଖାଆନ୍ତିନି ଶୁଖୁଆ, ସେ ଖାଲି ଖାଇଛନ୍ତି ଟମାଟୋ ପୋଡ଼ା ଆଉ କ'ଣ ଖାଇଛ ଆଳୁ ପୋଡ଼ା ବାଇଗଣ ପୋଡ଼ା ଏଇଟା ଖାଇଛନ୍ତି। ଶୁଖୁଆ ସାଙ୍ଗରେ ପଖାଳ ଭାତ କି ମଜା। ସେ ତ କିଛି ଖାଇସି ନାହାନ୍ତି ଆଉ ଖାଇବା ପାଇଁ ବିଲେଇ ରେଡ଼ି। ମାଛ ନୁହେଁ ଶୁଖୁଆ ଖାଇବା ପାଇଁ ଯାଇଛୁ ବିଲେଇ ଛୁଆ। ବିଲେଇ କାହିଁ ହେଉଛୁ ଏତେ ଗଲେଇ ବିଲେଇ ତୁ ଚୋରି କରିବା ପାଇଁ ପୁଣି ଝରକା ପଟେ ଦୌଡ଼ିକି ଆସୁଛି। ସେପଟେ ଚୋରି କରି ପାଇଲା ନାହିଁ ବୋଲି ଏଇଠିକି ଆସୁଛି ଚୋରି କରିକି ଖାଇବ ବୋଲି। ଶୁଖୁଆ କେମିତି ଖାଇବ ବୋଲି ଅନେଇକି ରହିଛି, ଡୁଙ୍ଗିକି ରହିଛି। କ'ଣ କହିବୁ ଏ ବିଲେଇକି, ଏମିତି ତା ପାଟିରୁ ନାଳ ଗଡ଼ୁଛି ନା। ଶୁଖୁଆ ଦୁଇଟା ଖାଅ ଶୁଖୁଆ ଖାଇସାରେ କ'ଣ ଖାଇସାରେ ଖାଇବ। ଏଇଟା ଖାଇବ ପୁରା ଟେଷ୍ଟି ଜିନିଷ। ପଖାଳ ଭାତକୁ ଶୁଖୁଆ ପୁଣି ରସୁଣ ଲଙ୍କା ଏଗୁଡ଼ା ଖାଇବ କି ମଜା। ଖାଲି ଏଇଟା ଖାଇଦେବ। ଶାଗ ଭଜା ଆଉ ଆମ୍ବ ସଡ଼ା ଡାଲି ଇଏ ପୁଣି କ'ଣ ପ୍ରସାଦ।